କଲେଜରେ ଜଣେ ଝିଅ ନିଜ ଶିକ୍ଷକଙ୍କ ଦ୍ୱାରା ମିସବିହେଭିୟର କରୁଥିବା ଅପରାଧରେ ଆତ୍ମହତ୍ୟା କରିଛି। ତାଙ୍କ ଡାଏରୀରେ ଲେଖା ମିଳିଛି, ମୁଁ ନିଜ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ନୁହେଁ, ଅପମାନ ପାଇଛି। ଦିଦି, ଦିଦି, ମତେ ଭାରି ଡର ଲାଗୁଛି। ଆରେ କାହିଁକି, କଣ ହେଇଛି? ଜଣେ ଝିଅ ତାଙ୍କ ଗୁରୁଙ୍କ ଦ୍ୱାରା ଅପମାନ ପାଇକି ଆତ୍ମହତ୍ୟା କରିଲେ। ମୁଁ ବି ତ କଲେଜ ଯିବି, ଆଉ ମୁଁ ବି ତ ଗୁରୁମାନଙ୍କ ପାଖରେ ପାଠ ପଢିବି। ମତେ ଏମିତି ନ୍ୟୁଜ ଶୁଣିକି ଭାରି ଡର ଲାଗୁଛି ଦିଦି। ଯଦି ମୋ ସାଙ୍ଗରେ ସେମିତି ହୁଏ? ଶୁଣେ ଅନୁ, ବାପା ମାଙ୍କ ଛଡା ଆଉ ଯିଏ ଆମର ଶୁଭ ଚିନ୍ତକ ହେଇଥାନ୍ତି, ଆମକୁ ଭଲ ମନ୍ଦର ଶିକ୍ଷା ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଆଉ ଯେତେବେଳେ ସେ ଗୁରୁ ବା ଶିକ୍ଷକ ଆମକୁ ଶିକ୍ଷା ବଦଳରେ ଅପମାନ ଦେଇଥାନ୍ତି, ସେତେବେଳେ ସେ ଜଣେ ଶିକ୍ଷକ ନୁହେଁ, ଶିକ୍ଷକ ବଦଳରେ ଜଣେ ରାକ୍ଷସ ଥାନ୍ତି। ଶିକ୍ଷା ଆମକୁ ଆଲୋକ ଦିଏ, ଆମ ଦୁଃଖରେ ଆଶାର ଜ୍ୟୋତି ହେଇ ପ୍ରଜ୍ୱଳନ ହୁଏ। ହେଲେ ଏମିତି ଶିକ୍ଷକମାନେ ଆମକୁ ଆଲୋକ ନୁହେଁ, ବରଂ ଅନ୍ଧକାର ମାର୍ଗକୁ ଠେଲି ଦିଅନ୍ତି। ଶୁଣେ ଅନୁ, ଗୁରୁ ଶବ୍ଦର ଅର୍ଥ ଭୟ ନୁହେଁ। କିଛି ଅସଭ୍ୟ ଲୋକମାନେ ଏହି ଶବ୍ଦଟିକୁ ଅପବିତ୍ର କରିଥାନ୍ତି। ଆଉ ଏମିତି ଶିକ୍ଷକ ଅନେକ ସ୍ତରରେ ଆମେ ଦେଖିବାକୁ ପାଇବା। ସେଠି ଆମେ ଡରିବାନି, ବରଂ ଗୋଟେ ସାହସୀ ଝିଅ ହୋଇ ସେସବୁକୁ ପ୍ରତାରଣା କରିବା। ସେଠି ଆମେ ସ୍ୱର ଉତ୍ତୋଳନ କରିବା। ହଁ ଦିଦି, ସେ ଝିଅ ଆଜି ମୃତ୍ୟୁବରଣ କଲା ସତ, ହେଲେ ତାର ମୃତ୍ୟୁର ଅର୍ଥ ଦିଏ ଆଉ ଝିଅମାନେ ମରିବା ନୁହେଁ। ଯଦି ଏମିତି ମିସବିହେଭିୟର ସହିଥିବେ, ତେବେ ସେଇଠି ଚୁପ୍ ରହିବେ ନାହିଁ, ସ୍ୱର ଉତ୍ତୋଳନ କରିବେ। ହଁ ଦିଦି, ମୁଁ ତମ ହିସାବରେ ହିଁ ଯିବି। ମୁଁ କେବେ ଚୁପ୍ ରହିବିନି, ଆଉ ଏମିତି ଲୋକଙ୍କ ପାଇଁ ମୁଁ ମୋ ପାଠପଢା କେବେ ବି ଛାଡିବିନି। ସେଠି ମୁଁ ସ୍ୱର ଉତ୍ତୋଳନ କରିବି ଦିଦି, ମୁଁ ମୋ ପାଇଁ ଲଢିବି। ହଁ, କିନ୍ତୁ କେବଳ ଝିଅମାନେ ଲଢିବା ଶିଖିଲେ ହେବ ନାହିଁ। ଆମ ଦେଶର ଶାସନ ବ୍ୟବସ୍ଥା ମଧ୍ୟ ଏପରି ଅନ୍ୟାୟ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା କରିବା ଉଚିତ। ଏହି ଭିଡିଓ ଏକ କଳ୍ପନା ଉପରେ ଆଧାରିତ ଅଟେ। ଏହାଦ୍ୱାରା ଶିକ୍ଷା ଜଗତର ଅପମାନ କରାଯାଉ ନାହିଁ, ବରଂ ଅନ୍ୟାୟ ବିରୁଦ୍ଧରେ ଏକ ସ୍ୱର ଉଠାଯାଉଛି। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।